ସଂଗ୍ରହାଳୟ ମାନେ ଜ୍ଞାନର ଗନ୍ତାଘର, ତେଣୁ ଓଡ଼ିଶା ବା ରାଜ୍ୟ ସଂଗ୍ରହାଳୟ ସବୁବେଳେ ପ୍ରଚେଷ୍ଟା କରେ କିଛି ନୂଆ ଜ୍ଞାନକୁ ଆଗାମୀ ପିଢ଼ି ଲାଗି ବାନ୍ଧି ରଖିବା ପାଇଁ। ଏଥର ପ୍ରୟାସ ତାଳପତ୍ରର ପୋଥିରେ ସଂଶୋଧନ, ସମ୍ପାଦନ ଓ ସଂରକ୍ଷଣ କିପରି ହେବ, ଏହାକୁ ନେଇ ରାଜ୍ୟ ସଂଗ୍ରହାଳୟରେ ଏକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଛି, ଯାହା ଅକ୍ଟୋବର 2 ତାରିଖ ଯାଏଁ ଚାଲିବ। ଏହି କର୍ମଶାଳା ମାଧ୍ୟମରେ ପ୍ରାଚୀନ ପୋଥିକୁ ସାଇତି ରଖିବା ସହ ତା ଭବିଷ୍ୟତ ପିଢ଼ି ପାଇଁ କିଭଳି ପଠନ ଉପଯୋଗୀ ହୋଇପାରିବ ସେ ନେଇ ବିଶ୍ୱବିଦ୍ୟାଳୟ ଓ କଲେଜର ପିଜି, ଏମ୍ଫିଲ୍ ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଛି ରାଜ୍ୟ ସଂଗ୍ରହାଳୟ। ପୋଥିଗୁଡ଼ିକରେ ଲୁକାୟିତ ହୋଇ ରହିଥିବା ଓଡ଼ିଶାର ସୁସମୃଦ୍ଧ ସାହିତ୍ୟ, ସଂସ୍କୃତି, ପରମ୍ପରା, ଇତିହାସ, ଆୟୁର୍ବେଦ ଚିକିତ୍ସା ପଦ୍ଧତି, ଗଣିତଶାସ୍ତ୍ର ଏବଂ ଅନେକ ବେଦ, ଉପନିଷଦ ଓ ପୁରାଣକୁ ସହଜରେ ପାଠକଟିଏ ପଢ଼ିବା ପାଇଁ ଏହି ପ୍ରଶିକ୍ଷଣ ଦିଆଯାଉଛି। ରାଜ୍ୟର ପ୍ରାୟ ସବୁ ବିଶ୍ୱବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀମାନେ ପ୍ରତିଦିନ ଆସି ପ୍ରଶିକ୍ଷଣ ନେବେ। ଆଜି ଛାତ୍ର ମୁଁ ବହୁତ ଖୁସି ଅନୁଭବ କରୁଛି କି ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତାଳପତ୍ର ପୋଥିମାନେ ଯେଉଁ ଧ୍ୱଂସାବିଶେଷ ହେଇଯାଉଛନ୍ତି, ନଷ୍ଟ ହେଉଛନ୍ତି, ତାକୁ ସଂରକ୍ଷଣ କରିବା ପାଇଁ ଏକ ବଡ଼ ବିକଳ୍ପ ବାଛିଛନ୍ତି, ଯାହାଫଳରେ କି ଆମେ ଯେଉଁ ଛାତ୍ରଛାତ୍ରୀ ଅଛୁ ସ୍ନାତକୋତ୍ତର ବା ପିଜି ଲେବଲ୍ର ଷ୍ଟୁଡେଣ୍ଟମାନେ, ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ଯାହା ମାଧ୍ୟମରେ କି ଆମେ ଜାଣିପାରିବୁ କେଉଁ ତାଳପତ୍ରଟା ତାଳପତ୍ର ପୋଥି କେମିତି ସଂରକ୍ଷଣ କରାଯାଏ, ତାକୁ କେମିତି ଶୁଦ୍ଧ ପାଠୋଦ୍ଧାର କରାଯାଏ, ତାକୁ ସଂସିଦ୍ଧ କରି ରଖିବା ଆଗାମୀ ଭବିଷ୍ୟତ ପାଇଁ। ତାଳପତ୍ର ପୋଥିକୁ କିଭଳି ଭାବରେ ଆମେ ତାକୁ ସମ୍ପାଦନା କରିବା, ସେଗୁଡ଼ିକ କିଭଳି ଭାବରେ ଆମେ ତାକୁ ସଂରକ୍ଷଣ କରିବା, ଏ ହେଉଛି ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏଇଟା ଗୋଟେ ଇକୋସିଷ୍ଟମ୍, ମାନେ ଆମେ ଖାଲି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କୁ ଆମେ ଯଦି ଖାଲି କହିବା, ଆମେ ତାକୁ ତା'ର ସଂରକ୍ଷଣ କରୁଛୁ, ତା'ର ପ୍ରଚାର ପ୍ରସାର କରୁଛୁ, କିନ୍ତୁ ଆମ ପାଖରେ ମଧ୍ୟ ଗୋଟେ ରିସୋର୍ସ ବେସ୍ ବି ରହିବା କଥା, ଯେଉଁମାନେ କି ତାଳପତ୍ର ପୋଥିରେ ଥିବା ଯେଉଁ ପୁଞ୍ଜି ସେଗୁଡ଼ିକ କିଭଳି ଭାବରେ ଆହୁରି ଲୋକଲୋଚନକୁ ଆଣିବେ, ତେଣୁ ସେହିଭଳି ଭାବରେ ଆମେ ସେମାନଙ୍କୁ ଆମେ ଗଢ଼ି ତୋଳିବୁ। ଅନ୍ୟପଟେ ମଣିଷ ତାର ମନର ଭାବନାକୁ ପରିପ୍ରକାଶ କରିବା ପାଇଁ ଭାଷା ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ଶିଳାଲେଖରୁ ଆରମ୍ଭ କରି ତାମ୍ରଫଳକ, ପଶୁଚର୍ମଠାରୁ ଆରମ୍ଭ କରି ବିଭିନ୍ନ ଲିଖନ ମାଧ୍ୟମରେ ଭାଷାକୁ ଲିପିବଦ୍ଧ କରାଯାଏ। ଏହା ମଧ୍ୟରୁ ତାଳପତ୍ର ଲେଖନୀ ଅନ୍ୟତମ ହୋଇଥିବା ବେଳେ କାଗଜର ଉଦ୍ଭାବନ ପୂର୍ବରୁ ମଣିଷ ସମାଜ ପାଇଁ ଲେଖନୀର ଏହା ପ୍ରମୁଖ ମାଧ୍ୟମ ଥିଲା। ରାଜ୍ୟ ସଂଗ୍ରହାଳୟରେ ପୋଥିର ଗ୍ରନ୍ଥାଗାର ବା ପୋଥି ଗ୍ୟାଲେରୀ ରହିଛି, ଯେଉଁଠି 3,700,000 ପୋଥି ଗଚ୍ଛିତ ହୋଇ ରହିଛି। ଏହି ପୋଥିଗୁଡ଼ିକର ବିଷୟବସ୍ତୁକୁ 27 ବିଭାଗରେ ବିଭକ୍ତ କରାଯାଇଛି। ପୋଥିଗୁଡ଼ିକ ବିଭିନ୍ନ ଭାଷା ଯଥା ଓଡ଼ିଆ, ସଂସ୍କୃତି, ହିନ୍ଦୀ, ବେଙ୍ଗଲୀ, ତାମିଲରେ ଲେଖା ହୋଇଥିବା ବେଳେ ତାଳପତ୍ର ସହିତ ଭୁଜପତ୍ର, କୁମ୍ଭୀପତ୍ର, ବାଉଁଶପତ୍ର ଓ ହାତୀ ଦାନ୍ତରେ ଲିଖିତ ପୋଥିଗୁଡ଼ିକ ଗଚ୍ଛିତ ହୋଇ ରହିଛି। ଆଜିର କର୍ମଶାଳାର ଉଦ୍ଦେଶ୍ୟ ହେଲା, ଯେହେତୁ ସେ ତାଳପତ୍ର ପୋଥି ହେଉଛି ଜ୍ଞାନର ଗନ୍ତାଘର, ଆଉ ସେ କରଣୀ ଲିପିକୁ ସମସ୍ତେ ପଢ଼ିପାରୁନାହାନ୍ତି, ତେଣୁ ତାହା ଜନଲୋଚନକୁ ଆସିପାରୁନି, ଲୋକଲୋଚନକୁ ଆସିପାରୁନାହିଁ। ଏବେ ଯେତିକି ଲୋକ ସେ ତାଳପତ୍ର ପୋଥି ପଢ଼ିପାରୁଛନ୍ତି, ଆଉ 2-3 ବୟସ୍କ ଲୋକ ମାତ୍ର ଜୀବିତ ଅଛନ୍ତି। ସେମାନଙ୍କ ଭିତରୁ ଗଗନେନ୍ଦ୍ର ଦାସ କୁହନ୍ତୁ, ଦେବେନ୍ଦ୍ର ଦାସ କୁହନ୍ତୁ, ଏମାନେ ସମସ୍ତେ ସ୍ୱର୍ଗାଲୋକ ମାନେ ଇହଧାମରେ ଆଉ ନାହାନ୍ତି। ତେଣୁ ଯେଉଁ 2-3 ଅଛନ୍ତି ସେମାନଙ୍କୁ ନେଇ ଆମେ କେମିତି ଭବିଷ୍ୟତ ପିଢ଼ି ତିଆରି କରିବୁ, ଏବଂ ତାଳପତ୍ର ପୋଥିରୁ କାଗଜକୁ ଆଣିଲେ ଆମେ ତାକୁ ଏଡିଟିଂ କରି ପ୍ରକାଶନ କରିପାରିଲେ ଆମର ଯେଉଁ ଅମୂଲ୍ୟ ସାହିତ୍ୟ, ସଂସ୍କୃତି, ଭାଷାକୁ ସୁରକ୍ଷା ଦେଇପାରିବୁ। ଭାଷା ସହ ସାହିତ୍ୟ ଗଠନର ମୂଳ ତତ୍ତ୍ୱକୁ ବୁଝିବା ପାଇଁ ପ୍ରାଚୀନ ତାଳପତ୍ର ପୋଥିର ଏହି ପୁନରୁଦ୍ଧାର ଭବିଷ୍ୟତ ପିଢ଼ିକୁ ଏକ ନୂଆ ମାର୍ଗ ଦେଖାଇବ ବୋଲି କୁହାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।